ଧାମନଗର ବ୍ଲକ ଦୋବଲା ନିକଟସ୍ଥ ମୁସ୍ତାଫପୁର ପଞ୍ଚାୟତ ଇମାନବେଢ଼ା ଗ୍ରାମର ଖେରୁଦ୍ଦିନଙ୍କ ପୁଅ ଫାଇଜାଉଦ୍ଦିନ ଜନ୍ମରୁ ଦିବ୍ୟାଙ୍ଗ। ବୟସ 19 ବର୍ଷ। ହାତ ଓ ଗୋଡ଼ କାମ କରୁନଥିବା ସହ ମାନସିକ ସମସ୍ୟାରେ ପୀଡ଼ିତ। ଗୋଡ଼ ଠିକ୍ସେ ପକାଇ ପାରୁନଥିବାରୁ ବିଛଣାରେ ପଡ଼ି ଜୀବନ କାଟୁଛନ୍ତି। ସୂଚନା ଥାଉ କି, ସେ ପୂର୍ବରୁ ଦିବ୍ୟାଙ୍ଗ ଭତ୍ତା ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଆଉ ଭତ୍ତା ଟଙ୍କା ପାଉନାହିଁ। ତାର ଆଙ୍ଗୁଠି, ଆଖି କାମ କରୁନଥିବାରୁ ଆଧାର କାର୍ଡ ତିଆରି ହୋଇପାରୁନାହିଁ। ଆଧାର କାର୍ଡ ହୋଇପାରୁନଥିବାରୁ ତାଙ୍କ ପରିବାର ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଥିଲା। ସେହି ବଳରେ ସେ ଭତ୍ତା ପାଉଥିଲେ। ଏବେ ନେଟ୍ରେ ଆବେଦନ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଆଧାର କାର୍ଡ ହେଇ ନ ପାରିବାରୁ ତାଙ୍କୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡୁଛି। ଆଧାର କାର୍ଡ ନଥିବାରୁ ମଝିରେ ମଝିରେ ତାକୁ ବି ଡିଲର ବନ୍ଦ କରିଦେଉଛନ୍ତି ଚାଉଳ। ପରିବାର କହିଲେ ପାଞ୍ଚ ଜଣ। ସେଥିରୁ ଫୈଜାଉଦ୍ଦିନଙ୍କ ଚିକିତ୍ସା ପାଇଁ ପ୍ରତି ମାସରେ ଟଙ୍କା ଖର୍ଚ୍ଚ ହେଉଛି। ପୂର୍ବରୁ ତାଙ୍କୁ 7-8 ମାସର ଭତ୍ତା ମିଳିଥିଲା, କିନ୍ତୁ ବର୍ତ୍ତମାନ ଏକ ବର୍ଷ ହେବ ଭତ୍ତା ପାଇପାରୁ ନାହାନ୍ତି, ଯାହା ପରିବାର ପାଇଁ ସମସ୍ୟା ସୃଷ୍ଟି କରିଛି। ପରିବାର ପକ୍ଷରୁ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ସହାୟତା ପାଇବା ପାଇଁ ଦୌଡୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେହି ପରିବାରକୁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଧାମନଗର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯଶୋଦା ସାହୁ କହିଛନ୍ତି, ତାଙ୍କର ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ତାଙ୍କର ଭତ୍ତା ବନ୍ଦ ହୋଇଯାଇଛି। ତେବେ ଏ ଦିଗରେ ଜିଲ୍ଲାପାଳଙ୍କର ସହ ଯୋଗାଯୋଗ କରିବାକୁ ଯଶୋଦା କହିଛନ୍ତି। ଏ ଦିଗରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନବିହାରୀ ଦିନ୍ଧାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଏପରି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ। ଅଭିଯୋଗ ଆସିଲେ କିପରି ସେ ସହାୟତା ପାଇପାରିବେ, ସେ ଦିଗରେ ଦୃଷ୍ଟି ଦେବାକୁ କହିଥିଲେ। ତେବେ ଲୋକଙ୍କ ସରକାରଙ୍କ ସ୍ୱଚ୍ଛତା କହୁଥିବା ବେଳେ ଜଣେ ଭିନ୍ନକ୍ଷମର ଏକ ବର୍ଷ ହେବ ତାଙ୍କର ଭତ୍ତା ଟଙ୍କାକୁ ବନ୍ଦ କରିବା ସାଧାରଣରେ ନାପସନ୍ଦ କରାଯାଇଛି। ମୁଁ ମୁସ୍ତାଫାପୁର ବାସିନ୍ଦା। ମୋ ନାମଟି ହେଲା ଟିପୁ ଅଲି ଖାନ। ଭତ୍ତା ଯେଉଁ ପିଲାଟି ପାଇପାରୁନି, ତା ନାଁଟି ହେଲା ଫୟାଜୁଦ୍ଦିନ, ତାଙ୍କ ପିତାଙ୍କ ନାଁ ହେଲା ଖୈରୁଦ୍ଦିନ। ମୁସ୍ତାଫାପୁର ସାନବସ୍ତି ଅଞ୍ଚଳର ପିଲାଟି ଯେହେତୁ ବିକଳାଙ୍ଗ, ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ, ଉଠି ବସି ପାରୁନାହିଁ, ମାଆଟି ତାର ରକ୍ଷଣାବେକ୍ଷଣ କରୁଛି। ଆଉ ଦ୍ୱିତୀୟ କଥା ହେଲା, ସେ ଭତ୍ତା କିଛି ମାସ ପାଇଛି। ପାଇସାରିଲା ପରେ ସରକାର ଗାଇଡ଼ଲାଇନ୍ ଅନୁସାରେ ତାର କୌଣସି କାଗଜପତ୍ର ନଥିବାରୁ ତାର ଭତ୍ତାଟି ବନ୍ଦ ହେଇଯାଇଛି। ସିଏ ଅସହାୟ ମାଆଟି ଦ୍ୱାର ଦ୍ୱାର ବୁଲି ଚାରିଆଡ଼େ, ଜିଲ୍ଲା ଅଫିସ୍ ହଉ, ବ୍ଲକ ଅଫିସ୍ ହଉ, ପଞ୍ଚାୟତ ଅଫିସ୍ ହଉ, ଚାରିଆଡ଼େ ବୁଲୁଛି, କିନ୍ତୁ କାଗଜପତ୍ର ହେଇପାରୁନି। ଯେହେତୁ ହେଇପାରୁନି, ତାର କାରଣଟି ହେଲା ଯେ ତାର ଆଧାର କାର୍ଡ଼ ମୁଖ୍ୟତଃ ନାହିଁ। ଆଧାର କାର୍ଡ଼ ହେବାକୁ ହେଲେ ଫିଙ୍ଗର ପ୍ରିଣ୍ଟ, I scanner ଦରକାର। ସେ I ସ୍କାନରଟି ସେ ବିକଳାଙ୍ଗ ହେଇଥିବାରୁ ଦେଇପାରୁନାହିଁ କି ହେଇପାରୁନାହିଁ ତାର ଆଧାର କାର୍ଡ଼। ତେଣୁକରି ସିଏ ବର୍ତ୍ତମାନ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଜର୍ଜରିତ ଅବସ୍ଥାରେ ଅଛି। ପିଲାଟିର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ଚିକିତ୍ସା ଅବସ୍ଥା କୁହନ୍ତୁ, କୌଣସି ପ୍ରକାର ତାର ଆର୍ଥିକ ଅବସ୍ଥା ସହାୟତା ମିଳିପାରୁନାହିଁ। ତେଣୁକରି ଆମେ ଚାହିଁବୁ ଯେ ସରକାରଙ୍କ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଜିଲ୍ଲା ଅଫିସକୁ ଅନୁରୋଧ କରୁଛୁ ଯେ ପିଲାଟିର ଭତ୍ତା କେମିତି କ'ଣ ହେବ, ଆପଣମାନେ ନିଜ ଆଡ଼ୁ ସହାୟତା କରନ୍ତୁ। ପିଲାଟି କେମିତି ସମ୍ପୂର୍ଣ୍ଣ ରୂପେ ତାର ସହାୟତା, ସରକାରୀ ସହାୟତା ଯେ ଯେଉଁ ପ୍ରକାରର ଅଛି, ସେ ପାଇପାରୁ।